জাতীয় পোশাক জাতীয় পোশাক না জাতীয় পোশাক তো আসলে তো মানে ধুতি এটা ওড়িশা হ্যাঁ ওড়িশা ওড়িশা ভারতের জাতীয় পোশাক আচ্ছা এটা ভারতের জাতীয় পোশাক বলতে মেহেন্দি আজ সপ্তমী কালিকু অষ্টমী মানে আমার অষ্টমী পূজা ସେଥିପାଇଁ ମୁଁ ବସିକି ହେଉଛି ସଜବାଜ ଟାଇମ୍ ହେଇଛି ରାତି 11:30 ମାତ୍ର ଏବେ ମୋର କନ୍ୟା ମୋର ଏଠି ଶୋଇକି ବଦମାସି ହେଉଛନ୍ତି କନ୍ୟା ଆମର ଶୋଇକି ଏଠି ବଦମାସି ଚାଲିଛି ଖେଳ ହେଉଛି କନ୍ୟାର ଆମର ମୋ ଝିଅର ଟିକେ ମେହେନ୍ଦି କରିଦେବା କି ତୁ ଟିକେ ମେହେନ୍ଦି କରିବୁ କି ଯଦି କେହି ମେହେନ୍ଦି ଡିଜାଇନ୍ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ ଆଉ ମୋ ମେହେନ୍ଦି କେମିତି ହେଇଛି ଦେଖିକି କହିବେ ଏଇଟା ମାତ୍ର ଏତିକି ହେଇଛି ଆହୁରି ଏପଟେ କରିମି ଏ ହାତରେ କରିମି କେବେ ଏବେ ଶୋଇବୁନି କେବେ ନା ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ କାଲିକି ହେଉଛି ଅଷ୍ଟମୀ ଏବେ ଆରମ୍ଭ ହେଲା ମାତ୍ର ମେହେନ୍ଦି ମୁଁ ଏତିକ ଯାଇ ପଚାରିବି ମେହେନ୍ଦି ବୁଝିଲ ଆଲୁ ହାଇକାର ପେଟେଇଛି ଦେଖ ଘୁଷୁରି ତ ପାରୁନି ଖାଲି ପେଟେଇ ପଡ଼ୁଛୁ ଭଲ ଦେଖାହଉଛୁ ନା ଭଲ ଦେଖାହଉଛୁ ନା ନାଇଁ କୁହ କେମିତି ହେଇଛି ଫାଇନାଲି ମୋର ସରିଲା ଏଠି ଗୋଟେ ହାତର ମେହେନ୍ଦି କରିବା ବାପ ଝିଅଙ୍କ ଅବସ୍ଥା ଏଠି ଖରାପ ହେଇଗଲାଣି ନୋ ନୋ କଣ କହୁଛ ତାକୁ ମାନେ ପାଟିର ସିଏ ବାପା ତାକୁ ଧରିବେ ମାନେ ସେ ପାଟିର ଆଙ୍ଗୁଳି ଦବନି କାନ୍ଦ କରିବନି ବଦମାସି କରିବନି ଖାଲି ଧୀରେ କିନା ବସିବ ନା ଟିକେ ସମୟ ରଖିଲା ବେଳକୁ ଏତିକି କଷ୍ଟ ଦେଖୁଛୁ ତ ମୋର ମେହେନ୍ଦି ଗୋଟେ ପଟ ହେଇଯାଇଛି ଆଉଟା ଗୋଟେ ପଟ ଏଠି ବାପ ଝିଅଙ୍କର ଖେଳ ଚାଲିଛି ଟାଇମ୍ କେତେବେଳେ କହିଲ 12:00 ପାରିଗଲାଣି 12:00 ପାରିଗଲାଣି ଆଲୁଙ୍କ ଆଖିକୁ ନିଦ ବୋଲି ଟିକେ ଆସିନାହିଁ ଟିକେ ବି ତାକୁ ନିଦ ଆସିନାହିଁ ହଁ ନା ଛୁଆ ଆଜି ଶୋଇବୁ ନା ତୁ ଆଜି ଶୋଇବୁ ନା ହଁ ଖୁସି କିସ ଖୁସି ହେଇଯାଉଛୁ ଏତେ ହଁ ବାପା ମୁହଁରେ କିନା ଠିଆ ହେଇପଡ଼ ବାପା ମୁହଁରେ ଗୋଡ଼ ରଖିକି ଠିଆ ହେଇପଡ଼ ଏ ଆମର ହଗିଜ ବେବି ଏ ଆମର ହଗିଜ ହଁ ହଁ ହଗିଜ ବେବି ତୁ ହଁ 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 ନୂଆ ଡ୍ରେସ୍ ପିନ୍ଧିଥିବେ ନୂଆ ଡ୍ରେସ୍ ପିନ୍ଧିଥିବେ ନୂଆ ଡ୍ରେସ୍ ପିନ୍ଧିବେ ବୋଲେ ଯେ ଓମ୍ ମଙ୍କୁଶ
ନମସ୍କାର ଗାୟତ୍ରୀ ନମଃ ଇଦମାବ ନାଚନ ଇତି ଆବରଣ ପୂଜା କୃତ୍ୱା ପୁଷ୍ପାଞ୍ଜଳି ଦତ୍ୱା ଦିଲ୍ଲୀ ନେଇଥିଲେ ସିନା ମୁଁ ଲାଲକିଲ୍ଲା ଦେଖିଥାନ୍ତି। ଏଇଠି ଗୋଟେ ଭଲ ଗେଟ୍ ହେଇଛି, ଆଉ ଦୁଇ ତିନିଟା ଜାଗା ଦେଖିଲେ ବାରି ବୋଧ ଏଠି ହେଇଯିବ ନା ଏଇଟା କେଦାରନାଥ ଯାଇ ବଢିଆ ତୋରଣଟା ପଡିଛି ଦୁର୍ଗା ପୂଜାର। ଡ୍ରେସ୍ ପିନ୍ଧିକି କେମିତି ଲାଗୁଛି, କପଡ଼ା କ'ଣ
ବାହାରେ ଯାତ୍ରା।